শুন সুধি জনে দেই মন কর্ম বুঝাই কহুছি আজি জীবন কথা মান এই অন্ধ প্রফুল্ল যাহা তো গাইব গীত পদ মধ্যে মুন্ডরে জ করিব পয়সা খাইল ভোট দেব নাই আয়ে সভা জনে অলি করুছি পয়সা খাই দিয়ে যে দব ভোট ସବୁବେଳେ ଲାଗୁଥିବ ଦୁଃଖର ନାଟ କହି ପାରିବ ନାହିଁ କହିଲେ ଯେ ନେତା ମାଡ଼ ମାରିବେ ତଇ ହେଉ ବା ବିଜେଡି ହେଉ ଯେଣୁ ବିଜେପି କଂଗ୍ରେସ ହେଉ ବା ହେଉ ସ୍ୱାଧୀନ ପ୍ରାର୍ଥୀ ଭୋଟ ବେଳକୁ ଗୋଡ଼ ତଳେ ପଡ଼ିବେ ଘରେ ଘରେ ଲୁଗା ମାଉଁସ ତ ବାଣ୍ଟିବେ କେହି ଖାଇବ ନାହିଁ କେହି ଖାଇବ ନାହିଁ ଯିଏ ଖାଇବ ସେ କିଛି ପାଇବ ନାହିଁ ମାଲୋ ପଇସା ଲୋଭରେ ମୋ ଭାରତ ମାତା ବିକ୍ରି ହେଇ ଯାଉଅଛି ନିଅନ୍ତି ନେତା ଗାଦିରେ ବସିଲା ପରେ କିଏ କାହାର ପଛପଟରୁ ଲୋ ମା ଦେବେ ପାହାର ଶୁଣ ଭଉଣୀ ଭାଇ କାହାରି ହାତରୁ ଲାଞ୍ଚ ଦେବ ନାହିଁ ମଦ ମାଂସ ଖାଇ ଯେ ଦେବ ଭୋଟ ହଟ ହଟା ହେବ ଏଇ କଥା ସୁନିଶ୍ଚିତ ଅନ୍ଧ କହୁଅଛି ଶୁଣ ଦେଇଣ ମନ ନିଜ ପ୍ରାର୍ଥୀ ନିଜେ ବାଛ ଦେଇ ପରାଣ ଯେବେ ହେବା ଉଧାର ହଟାଇବା ଦୁର୍ନୀତି ଏ ଦେଶୁ ଅପାର ହେଉ ବା ନରେନ୍ଦ୍ର ମୋଦି ହେଉ ନବୀନା ହେଉ ଅବା ଯିଏ ପୁଣି କିଏ ନୁହେଁ ସୁନା ସବୁ କରୁଛନ୍ତି ଭାରତକୁ ଯେ ଚୁନା ବିକ୍ରି କରିଦିଅନ୍ତି ବାହାର ଦେଶେ ଅନା ତୁମେ ଯେ ଚାହିଁଥିବ ଇଂରାଜୀଙ୍କ ହାତୁ ପୁଣି ମାଡ଼ ଖାଇବ ଅନ୍ଧ ଛୋଟାଙ୍କର ନାହିଁ ଦେବାସ ଘର ନ ବୁଝନ୍ତି ନେତା ମନ୍ତ୍ରୀ ଦୁଃଖ ଆମର କେତେ ଦିନ ବୁଲିବି ଏ ଟଲିରେ ଭାଇ ଭିକ ମାଗି ମାଗି ଦିନ ଗଲାରେ ତଇ କେଉ ଯେ ନେତା ମନ୍ତ୍ରୀ ନ ବୁଝିଲେ ଆମ ଦୁଃଖ ପାଖକୁ ଆସି ରେକର୍ଡିଂ କରୁଅଛ ଭାଇ ଯେ ତୁମେ ପଠାଇବ ସବୁ ଜାଗାକୁ ପୁଣି ଭାବେ ନେଟରେ ଛାଡ଼ିଦେବ ମୋ କାହାଣୀ ମଙ୍ଗଳା କରୁଣା କରିଦେବେ ପୁଣି ଭାଇ କର ସାହାଯ୍ୟ ଏହି ସାହାଯ୍ୟ କରିଲେ ନ୍ୟାୟ ମିଳିବ କହି କହି ନେତା ମନ୍ତ୍ରୀ ଠକି ଦିଅନ୍ତି କେହି ଜଣେ ସାହାଯ୍ୟ ଆମ୍ଭକୁ ନ କରନ୍ତି ନାହିଁ ଖଣ୍ଡେ ଘର ନାହିଁ ଆମ୍ଭର ଜାଗା ଦେଉନାହାନ୍ତି ସରକାର ଆମ୍ଭକୁ ଅବା ଯିଏ ପଇସା ନେବ ଆମ ଭଳି ଦୁର୍ଦ୍ଦଶା ଯେ ସେଇ ଭୋଗିବ ଯିଏ ପଇସା ନବ ଆମ୍ଭ ଭଳି ଦୁର୍ଦ୍ଦଶା ଯେ ସେଇ ଭୋଗିବ